ଧ୍ୟାନ ଆତ୍ମାର ଭୋଜନ ଅଟେ। ଚାଲନ୍ତୁ କିଛି କ୍ଷଣ ପାଇଁ ଶରୀରର ସୁସ୍ଥତା ପାଇଁ ଧ୍ୟାନ କରିବା। ନିଜର ଭ୍ରୁକୁଟି ମଧ୍ୟରେ ଚମକୁଥିବା ତାରାକୁ ଦେଖିବା। ତାହା ଆତ୍ମା ଅଟେ। ତାହା ଏକ ଉଜ୍ଜଳ ତାରକାପିଣ୍ଡ ଭଳି ଚମକୁଥିବାର ଦେଖିବା ଏବଂ ଭାବନା କରିବା, ମୁଁ ଶକ୍ତିଶାଳୀ ଆତ୍ମା ଅଟେ। ମୁଁ ସଦାସର୍ବଦା ଖୁସି ଥାଏ। ମୁଁ ନିଡର ଅଟେ, ନିଶ୍ଚିନ୍ତ ଅଟେ। ମୁଁ ସବୁବେଳେ ଶାନ୍ତ ଆଉ ସ୍ଥିର ଅଟେ। ମୁଁ ସବୁବେଳେ ସମସ୍ତଙ୍କୁ ସମ୍ମାନ ଏବଂ ଭଲ ପାଇବା ଦିଏ। ମୁଁ ସବୁବେଳେ ସମସ୍ତଙ୍କୁ ଖୁସି ଏବଂ ଆନନ୍ଦ ବାଣ୍ଟୁଥିବାରୁ ମୋତେ ମଧ୍ୟ ଆନନ୍ଦ ଅନୁଭବ ହୁଏ। ସେହି ଖୁସି ଆନନ୍ଦର ଭାଇବ୍ରେସନ୍ ମୋର ଶରୀର ଉପରେ ପଡ଼ି ମୋର ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଏ ଏବଂ ସବୁବେଳେ ସୁସ୍ଥ ରହେ, ସୁସ୍ଥ ରହିବ ମଧ୍ୟ। ଯଦି ଶରୀରର ପାରାମିଟର ଉପରତଳ ହୁଏ ତାହେଲେ ତା ପାଇଁ କିଛି ଅଲଗା ସଂକଳ୍ପ ନେବା। ଆସନ୍ତୁ, ମୋର ଶରୀର ସମ୍ପୂର୍ଣ୍ଣ ପରଫେକ୍ଟ ଅଟେ। ମୁଁ ସଦା ନିରୋଗୀ କାଞ୍ଚନ କାୟା ଅଟେ। ମୁଁ ପରମାତ୍ମାଙ୍କର ଦିବ୍ୟ ସନ୍ତାନ ଅଟେ। ପରମାତ୍ମା ମୋତେ ଆଶୀଷ ପ୍ରଦାନ କରୁଛନ୍ତି ଆଉ ମୁଁ ତାଙ୍କରି ଆଶୀଷ ପାଇ ସମ୍ପୂର୍ଣ୍ଣ ବନିଯାଇଛି। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ମୁଁ ପୂର୍ଣ୍ଣ ଅଟେ ପ୍ରଭୁ। ମୁଁ ଶାଶ୍ୱତ ଅଟେ। ମୁଁ ଅଜର ଅମର ନିତ୍ୟ ଅବିନାଶୀ ପବିତ୍ର ଆତ୍ମା ଅଟେ। ହେ ପରମପିତା, ଏଇଭଳି ତୁମେ ତୁମ ସହିତ ମୋତେ ଯୋଡ଼ି ରଖିଥାଅ, ସାଇତି ରଖ ତୁମ ସହିତ ପ୍ରଭୁ। ଏତିକି ମୋର କାମନା।